ସାମାଜିକ ପ୍ରକ୍ରିୟା ୟୁନିଟ୍ 4 କୋର୍ ପେପର୍ 2। ସାମାଜିକ ଅନ୍ତଃକ୍ରିୟା କ'ଣ? ସଂଜ୍ଞା ଏବଂ ଏହାର ମୌଳିକ ଉପାଦାନ ଗୁଡ଼ିକ ଆଲୋଚନା କର। କେତେକ ସାମାଜିକ ସମ୍ପର୍କର ପଦ୍ଧତିକୁ ସମାଜ କୁହାଯାଏ। ମନୁଷ୍ୟ ଏକ ସାମାଜିକ ତଥା ସାଂସ୍କୃତିକ ସମ୍ପନ୍ନ ପ୍ରାଣୀ ଅଟେ। ସମାଜ ଏବଂ ସଂସ୍କୃତି ପରସ୍ପର ଉପରେ ନିର୍ଭର କରିଥାନ୍ତି। ଯେତେବେଳେ ଦୁଇ ଜଣ ବ୍ୟକ୍ତି ପରସ୍ପରକୁ ସାକ୍ଷାତ କରିଥାନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ ଅନୁକୂଳଦାୟକ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। କ'ଣ ଅନୁକୂଳଦାୟକ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି? ଜଣେ ବ୍ୟକ୍ତି ଅନ୍ୟ ପ୍ରତି ଏପରି ବ୍ୟବହାର ପ୍ରଦର୍ଶନ କରିଥାଏ ଯେ ଏହାଦ୍ୱାରା ଅନ୍ୟର ବ୍ୟବହାର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପ୍ରଭାବିତ ହୋଇଥାଏ। ସମାଜରେ ବ୍ୟକ୍ତିର କାର୍ଯ୍ୟକଳାପ, ଚିନ୍ତାଧାରା, ଆବେଗ ଅନ୍ୟକୁ ପ୍ରଭାବିତ କରିଥାଏ। ଏକାଧିକ ସମୂହ ବା ବ୍ୟକ୍ତି ମଧ୍ୟରେ ସାମାଜିକ ସମ୍ପର୍କକୁ ସାମାଜିକ ଅନ୍ତଃପ୍ରକ୍ରିୟା କୁହାଯାଏ। ଏହାର ସଂଜ୍ଞା A.W. ଗ୍ରୀନଙ୍କ ମତରେ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଏବଂ ଲକ୍ଷ୍ୟ ପୂରଣ କରିବା ପାଇଁ କରାଯାଉଥିବା ଉଦ୍ୟମ ଦ୍ୱାରା ବ୍ୟକ୍ତି ଏବଂ ସମୂହ ମଧ୍ୟରେ ଥିବା ପାରସ୍ପରିକ ପ୍ରଭାବକୁ ସାମାଜିକ ଅନ୍ତଃକ୍ରିୟା କୁହାଯାଏ। ଡାୱସନ୍ ଏବଂ ଗେଟିସଙ୍କ ମତରେ ଯେଉଁ ପ୍ରକ୍ରିୟା ଦ୍ୱାରା ମନୁଷ୍ୟମାନେ ପରସ୍ପରର ମନ ମଧ୍ୟରେ ଭେଦ କରିଥାନ୍ତି, ତାହାକୁ ସାମାଜିକ ଅନ୍ତଃକ୍ରିୟା କୁହାଯାଏ। ଏହାର ମୌଳିକ ଉପାଦାନ। ସାମାଜିକ ଅନ୍ତଃକ୍ରିୟା ମୁଖ୍ୟତଃ ଦୁଇଟି ଅବସ୍ଥା ଉପରେ ନିର୍ଭର କରିଥାଏ, ଯଥା ସାମାଜିକ ସଂସର୍ଗ, ସେକେଣ୍ଡରେ ଯୋଗାଯୋଗ। ଫାର୍ଷ୍ଟ ଦେଖିବା ସାମାଜିକ ସଂସର୍ଗ କ'ଣ? ସାମାଜିକ ସଂସର୍ଗ ସାମାଜିକ ଅନ୍ତଃକ୍ରିୟା ପାଇଁ ବ୍ୟକ୍ତିମାନଙ୍କ ମଧ୍ୟରେ ଏବଂ ସମୂହ ଗୁଡ଼ିକ ମଧ୍ୟରେ ସାମାଜିକ ସଂସର୍ଗ ରହିବା ନିତାନ୍ତ ଆବଶ୍ୟକ ଅଟେ। ସାମାଜିକ ସଂସର୍ଗ ଶାରୀରିକ ସଂସର୍ଗ ଠାରୁ ଅଲଗା ଅଟେ। ସାମାଜିକ ସଂସର୍ଗ ପାଇଁ ଶାରୀରିକ ସମ୍ପର୍କର ଆବଶ୍ୟକତା ନାହିଁ। ସାମାଜିକ ସଂସର୍ଗ ବିନା ଶାରୀରିକ ସଂସର୍ଗ ଅସମ୍ଭବ ଅଟେ। ଗିଲିନଙ୍କ ମତରେ ସାମାଜିକ ସଂସର୍ଗ ସାମାଜିକ ଅନ୍ତଃକ୍ରିୟାର ପ୍ରଥମ ଅବସ୍ଥା ଅଟେ। କ'ଣ ସାମାଜିକ ସଂସର୍ଗଟି ସାମାଜିକ ଅନ୍ତଃକ୍ରିୟାର ପ୍ରଥମ ଅବସ୍ଥା ଅଟେ। ତାପରେ ଦେଖିବା ଯୋଗାଯୋଗ ସାମାଜିକ ଅନ୍ତଃକ୍ରିୟାର ଏକ ମାଧ୍ୟମ ଅଟେ। କ'ଣ ଯୋଗାଯୋଗଟି ସାମାଜିକ ଅନ୍ତଃକ୍ରିୟାର ଏକ ମାଧ୍ୟମ ଅଟେ। ସଂସର୍ଗ ଏବଂ ଯୋଗାଯୋଗରୁ ସାମାଜିକ ଅନ୍ତଃକ୍ରିୟାର ଆରମ୍ଭ ହୁଏ। ଯୋଗାଯୋଗ ବିନା ସଂସର୍ଗ ସ୍ଥାପନ ଅସମ୍ଭବ ଅଟେ। ବିଭିନ୍ନ ପ୍ରକାରର ଯୋଗାଯୋଗ ମାଧ୍ୟମରେ ସମ୍ପର୍କ ସ୍ଥାପନ ହୋଇଥାଏ। ଏହା ଭାଷା, ଟେଲିଫୋନ, ସମ୍ବାଦପତ୍ର, ରେଡ଼ିଓ ଇତ୍ୟାଦି ଦ୍ୱାରା ସମ୍ପାଦିତ ହୋଇଥାଏ।